ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକା ଉପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଏହି ଘଟଣା ଅଞ୍ଚଳରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣେ ଅଷ୍ଟମ ଓ ଅନ୍ୟ ଜଣ ନବମ ଶ୍ରେଣୀର ଛାତ୍ରୀ। ଗଣଦୁଷ୍କର୍ମ ଅଭିଯୋଗରେ ପୁଲିସ ଦୁଇ ଜଣ ସନ୍ଦେହଜନକଙ୍କୁ ଅଟକ କରି ପଚରାଉଛି। ଅଭିଯୁକ୍ତ ଦୁଇ ଜଣ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ ଘଟଣାରେ ମୋଟ 7ରୁ 8 ଜଣ ଜଡ଼ିତ ଥିବା ସନ୍ଦେହ ରହିଛି। ଦାୟିତ୍ୱଭାରୀ 5 ଜଣ ନାମଲିଖିତ ଅଭିଯୋଗରେ ଉଲ୍ଲେଖ ହୋଇଛି ଓ ଅନ୍ୟମାନଙ୍କ ଖୋଜ ଜାରି ରହିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ସହରର ଯୋଗାଧାରୀ ଛକ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥାଲି ବୋଲି ଚିହ୍ନଟ ହୋଇଛି। ସୂଚନା ଅନୁଯାୟୀ ଜ୍ଞାନରଞ୍ଜନ ପୋଥାଲି ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ ଦେଇଥିଲେ। ରାତିବେଳେ ଅଜଣା ଦୁର୍ବୃତ୍ତମାନେ ଆସି ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ହତ୍ୟାକାଣ୍ଡ ପଛରେ ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ପୂର୍ବ ଶତ୍ରୁତାକୁ ମୁଖ୍ୟ କାରଣ ଭାବେ ସନ୍ଦେହ କରୁଛି। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣପତ୍ର ସଂଗ୍ରହ ଓ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାରେ ପୁଣି ମାଓବାଦୀ ଆତଙ୍କ ଦେଖିବାକୁ ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ ବିଜାପୁର ଜିଲ୍ଲାର ଉସୁର ଥାନା ଅଧୀନ ଏଲେଙ୍କାରୀ ଗାଁରେ 40ରୁ 50 ଜଣ ସଶସ୍ତ୍ର ମାଓବାଦୀ ଆକ୍ରମଣ କରି ଦୁଇ ଆଦିବାସୀ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତକମାନେ ହେଲେ 25 ବର୍ଷ ବୟସ୍କ ରବି କଟମ ଓ 38 ବର୍ଷ ବୟସ୍କ ତିରୁପତି ସୋଢି। ମାଓବାଦୀମାନେ ପ୍ରଥମେ ଉଭୟଙ୍କୁ ଗାଁରୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ଗଲା କାଟି ହତ୍ୟା କରିଥିଲେ। ଶନିବାର ସକାଳେ ଗାଁ ଲୋକେ ମୃତଦେହ ଦେଖି ଖବର ଦେଇଥିଲେ। ଘଟଣାସ୍ଥଳରେ ମିଳିଥିବା ହାତଲେଖା ପୋଷ୍ଟର ମାଓବାଦୀମାନେ ଏହା ଲେଖିଛନ୍ତି ଯେ ଦୁଇ ଯୁବକ ପୋଲିସ ଇନଫରମେସନରେ, ତେଣୁ ସେମାନଙ୍କୁ ଶାସନ ଦିଆଯାଇଛି। ଉସୁର ଥାନା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବେଆଇନ ବନ୍ଧୁକ ଧାରଣ ଓ ବିକ୍ରୟ ଉପରେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଭଞ୍ଜନଗର ସବଡିଭିଜନରେ ଗତ 7 ମାସରେ 25ରୁ ଅଧିକ ବନ୍ଧୁକ ଜବତ ହୋଇଛି ଓ 37 ଜଣ ଗିରଫ ହୋଇଛି। ଭଞ୍ଜନଗର ଏସଡିପିଓ ଏହାର ସୂଚନା ଦେଇଛି। ଗତ ଗୁରୁବାର ସୁରାଦେବୀ ମନ୍ଦିର ନିକଟରୁ ଭଞ୍ଜନଗର ପୋଲିସ ଦୁଇ ଅଭିଯୁକ୍ତଙ୍କୁ 2 ବନ୍ଧୁକ ଜବତ କରିଛି। ପଚରାଉଛି ଯେ ବୟସ୍କ ସପ୍ଲାୟର ଦିବ୍ୟାଙ୍କର ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ ମେ ମାସ 27ରେ ଜିଲୁଣ୍ଡି ତାରିଣୀ ମନ୍ଦିର ନିକଟରୁ 5 ବନ୍ଧୁକ ଜବତ ଓ 9 ଜଣ ଗିରଫ ହୋଇଥିଲେ। ଅଗଷ୍ଟ 2 ତାରିଖରେ ଜାମପଲ୍ଲୀ ଛକ ନିକଟରେ ବନ୍ଧୁକ ସହ 5 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଅକ୍ଟୋବର 25ରୁ 27 ପର୍ଯ୍ୟନ୍ତ 3 ଦିନିଆ ବ୍ୟାପୀ ଗାଡ଼ି ଯାଞ୍ଚ କାର୍ଯ୍ୟକ୍ରମ ଆୟୋଜନ କରିଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ପରିବହନ କମିଶନର ନିର୍ଦ୍ଦେଶ ଅନୁଯାୟୀ ଯାତ୍ରୀ, ମାଲ ଓ ପ୍ରସ୍ଥାନ କରୁଥିବା ଗାଡ଼ିର ଡ୍ରାଇଭର ଫିଟନେସ୍ ପରମିଟ୍ ଓ ଚାଲାଣ ଦରକାର ଥିବାକୁ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, 2026 ରଥଯାତ୍ରାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ ରସାୟନ ମୁକ୍ତ କୋଠଭୋଗ। ବଲଭଦ୍ର ଜୈବିକ ଚାଷ କମିଶନ ଉତ୍ପାଦିତ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ଅନ୍ନ। ରାଜ୍ୟ ସରକାର 5 ବର୍ଷିଆ ଯୋଜନା ତିଆରି କରିଛନ୍ତି, ଯାହା ବରଗଡ଼, କଟକ ଓ କୋରାପୁଟ ଜୈବିକ ଚାଷ କରାଯିବ। ଶ୍ରୀମନ୍ଦିରର କୋଠାଭୋଗ ପ୍ରତିଦିନ ପ୍ରାୟ 1ରୁ 2 କୁଇଣ୍ଟାଲ ଚାଉଳ ଲାଗିବ। ଏହି ପ୍ରକ୍ରିୟା ପାଇଁ 15,000 ହେକ୍ଟର ଅଞ୍ଚଳରେ ଚାଷ କରାଯିବ। ଆମେରିକା ରାଜ୍ୟ ସରକାର 113 କୋଟି ଟଙ୍କା ବ୍ୟୟ କରିଛନ୍ତି। ଏହାକୁ ସେବକ ଓ ଭକ୍ତ ମଧ୍ୟ ସ୍ୱାଗତ କରିଛନ୍ତି। ଆସନ୍ତା ରଥଯାତ୍ରାରେ ଅମୃତ ଅନ୍ନ ଯୋଜନା ଅନ୍ତର୍ଗତ ସବୁ ଭକ୍ତ ପରିବାର ଏହି ପ୍ରସାଦ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆର୍ମାକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ ସୁପରଭାଇଜର କାର୍ଯ୍ୟ କରୁଥିବା ସୁବର୍ଣ୍ଣପ୍ରଭା ପାଢ଼ୀ ଆତ୍ମହତ୍ୟା ପ୍ରୟାସ କରିଥିଲେ। 12,000 ଟଙ୍କାର ମିଛ ଚାକିରି ବିକ୍ରୟ ଏବଂ ଠକେଇ ରାହୁଲ ଓ ପଦ୍ମାବତୀଙ୍କ ସହିତ ସମ୍ପୃକ୍ତ ହେବାର ପରେ ସେ ମାନସିକ ଚାପଗ୍ରସ୍ତ ହୋଇ ଘାସମରା ବିଷ ଖାଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ।
ସ୍ୱର୍ଣ୍ଣପ୍ରଭା ପ୍ରାୟ 634 ଲୋକଙ୍କ ଠାରୁ 64 ଲକ୍ଷ ଟଙ୍କା ଆଦାୟ କରିଥିଲେ। ଲୋକମାନେ ଚାକିରି ପାଇଁ ଟଙ୍କା ଫେରାଇବାକୁ ଦାବି କରିଥିବାରୁ ସେ ମାନସିକ ଚାପରୁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ବିପଦମୁକ୍ତ ଅଛନ୍ତି ବୋଲି ବୁର୍ଲା ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଏକ ଲଘୁଚାପ ଦ୍ୱୀପ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି। ଆସନ୍ତା 26 ତାରିଖ ସକାଳୁ ଏହା ଗଭୀର ଅବପାତ ପରିଣତ ହେବ ଓ 27 ତାରିଖ ସକାଳୁ ବାତ୍ୟାର ରୂପ ନେଇପାରେ। ପୂର୍ବ ଆକଳନ ଅନୁସାରେ 28 ତାରିଖରେ ବାତ୍ୟା ମୁନ୍ତା ଭୀଷଣ ରୂପ ନେଇ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ସ୍ଥଳଭାଗ ଅତିକ୍ରମ କରିପାରେ। ପାଣିପାଗ ବିଭାଗ ଅନୁସାରେ ବାତ୍ୟା ସମୟରେ ପବନ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଗତି କରିପାରେ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାସର ଶେଷରେ ବଙ୍ଗୋପସାଗରରେ ପୁଣି ଏକ ନୂତନ ବାତ୍ୟା ତିଆରି ହେବାର ଆଶଙ୍କା ରହିଛି। ନ୍ୟୁଜଗୁଡ଼ିକ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।